ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଋଷି ପ୍ରତିମ ତ୍ୟାଗୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକିରି ଅନୁଗୁଳରେ ଯେଉଁଭଳି ଏକ ପ୍ରଦର୍ଶନ କଲେ, ସେହିଭଳି ପ୍ରଦର୍ଶନ ତା'ଠୁ ଆହୁରି ଅଧିକ ଦୁଃଖ ଦେଉଛି ପାରାଦ୍ୱୀପରେ ପଣ୍ଡିତ ନେହେରୁ ଏବଂ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଭାଙ୍ଗିକରି ଓଡ଼ିଆକୁ ତାଙ୍କୁ ପକାଇବା। ଏକ ଦୁଃଖଦ ଘଟଣା ଘଟିଛି ପାରାଦ୍ୱୀପରେ, ବରପୁତ୍ରମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ସେଠି ଏମିତି ଏକ ଅଘଟଣ ଘଟିଛି, ଲୋକଙ୍କ ଭିତରେ ବିଷାଦ ଛାଇ ଯାଇଛି। ପାରାଦ୍ୱୀପ ବନ୍ଦର ଶୁଭ ଦେଇଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ପ୍ରବାଦ ପୁରୁଷ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ନେହେରୁଙ୍କୁ ଆଣି ଶୁଭ ଦେଇଥିଲେ। ତେଣୁ ପାରାଦ୍ୱୀପ ଅନ୍ତେବାସୀମାନଙ୍କର ଏ ଦୁଇ ଜଣ ପଣ୍ଡିତ ନେହେରୁ ଏବଂ ବିଜୁ ପଟ୍ଟନାୟକ ହେଉଛନ୍ତି ଅତି ପ୍ରିୟତମ ବରପୁତ୍ର। ଆମର କୁଜଙ୍ଗରେ ସବୁଠୁ ବଡ଼ ସଂଗଠନ ହେଉଛି କୈବର୍ତ୍ତମାନଙ୍କର କଳିଙ୍ଗ କର୍ଣ୍ଣଧାର ସମିତି। ଏହି କଳିଙ୍ଗ କର୍ଣ୍ଣଧାର ସମିତିର ଯେତେବେଳେ ସଭାପତି ଥିଲେ ସ୍ୱର୍ଗତ ଶଙ୍ଖନାଦ ବେହେରା, ସେ ତାଙ୍କର ସଂଗଠନ ପୂର୍ବ ତରଫରୁ ପାରାଦ୍ୱୀପର ବାଲିପାଳନାଠାରେ ଏକ ନିର୍ମାଣ ଚୌଦ ନିର୍ମାଣ କରି ତା ଉପରେ ଗୋଟେ ଡଙ୍ଗା ରଖି ସେଇ ଡଙ୍ଗା ଉପରେ ନେହେରୁ ଏବଂ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଆଜି ଦୁଃଖର କଥା ହେଉଛି, ଜଣେ କେହି ବ୍ୟକ୍ତି ନିଜକୁ ବିଜେପି ନେତା କହି ସେ ଦୁଇଟି ଷ୍ଟାଚ୍ୟୁକୁ ଭାଙ୍ଗିକରି ଅଳିଆ ଗଦାକୁ ପକାଇ ଦେଇଛନ୍ତି ପାରାଦ୍ୱୀପରେ। ଏଥିପାଇଁ ଜନ ଅସନ୍ତୋଷ ପ୍ରବଳ ହୋଇଛି ଏବଂ ସଂସ୍କୃତି ବିଭାଗ ତରଫରୁ ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ମୁଁ ଦାବି କରୁଛି। ଆପଣମାନେ ଜାଣିଥିବେ ନିକଟରେ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଋଷି ପ୍ରତିମ ତ୍ୟାଗୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକିରି ଅନୁଗୁଳରେ ଯେଉଁଭଳି ଏକ ପ୍ରଦର୍ଶନ କଲେ, କଥା ହେଉଛି ଜଣେ କେହି ବ୍ୟକ୍ତି ନିଜକୁ ବିଜେପି ନେତା କହି ସେ ଦୁଇଟି ଷ୍ଟାଚ୍ୟୁକୁ ଭାଙ୍ଗିକରି ଅଳିଆ ଗଦାକୁ ପକାଇ ଦେଇଛନ୍ତି ପାରାଦ୍ୱୀପରେ। ଏଥିପାଇଁ ଜନ ଅସନ୍ତୋଷ ପ୍ରବଳ ହୋଇଛି ଏବଂ ସଂସ୍କୃତି ବିଭାଗ ତରଫରୁ ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ମୁଁ ଦାବି କରୁଛି। ଆପଣମାନେ ଜାଣିଥିବେ ନିକଟରେ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଋଷି ପ୍ରତିମ ତ୍ୟାଗୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକିରି ଅନୁଗୁଳରେ ଯେଉଁଭଳି ଏକ ପ୍ରଦର୍ଶନ କଲେ, ସେହିଭଳି ପ୍ରଦର୍ଶନ ତା'ଠୁ ଆହୁରି ଅଧିକ ଦୁଃଖ ଦେଉଛି ପାରାଦ୍ୱୀପରେ ପଣ୍ଡିତ ନେହେରୁ ଏବଂ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଭାଙ୍ଗିକରି ଓଡ଼ିଆକୁ ତାଙ୍କୁ ପକାଇବା। ଆକୁ ସହଜରେ ବରଦାସ୍ତ କରିବା ଉଚିତ ନୁହେଁ ଏବଂ ସରକାରଙ୍କ ତରଫରୁ ସଂସ୍କୃତି ବିଭାଗ ତୁରନ୍ତ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ କରିବ ବୋଲି ମୁଁ ଦାବି କରୁଛି। ଏହାର କାରଣ କିଛି ନାହିଁ, ସେଠି ଜଣେ ଲୋକ ନିଜକୁ ବିଜେପି ନେତା ବୋଲି କହୁଛି, ତେଣୁ ବିଜେପି ହେଲେ ସେ ନରେନ୍ଦ୍ର ମୋଦି କଥା କହିବେ, ସେମାନେ ନେହେରୁ ଆଉ ବିଜୁ ପଟ୍ଟନାୟକ ସହି ପାରୁନାହାନ୍ତି, ସେଇଥିପାଇଁ ବୋଧେ ଭାଙ୍ଗିକିରି ପକାଇଛନ୍ତି ଅଳିଆ କଥାକୁ। ନହେଲେ ଶାଶୁ ସେଠି ତ କାହାର କିଛି ଅସୁବିଧା କରୁନଥିଲା, ସେ ତ ନଈ କୂଳରେ କୈବର୍ତ୍ତମାନଙ୍କର ଅତ୍ୟନ୍ତ ପ୍ରିୟତମ ନେତା ବିଜୁ ପଟ୍ଟନାୟକ ଏବଂ ପଣ୍ଡିତ ନେହେରୁ ତାଙ୍କର ଶାଶୁ ସେମାନେ ରଖିଥିଲେ, ଇଏ ତାକୁ ଭାଙ୍ଗିକିରି ଅଳିଆ କଥାକୁ ପକାଇବାର କାରଣ କ'ଣ? ଇଏ କେବଳ ରାଜନୈତିକ ବିଦ୍ୱେଷ, ସେ ଯେହେତୁ ବିଜେପି ଏବଂ ସେଠି ବିଜୁ ପଟ୍ଟନାୟକ ଏବଂ ନେହେରୁଙ୍କୁ ସେ ସହ୍ୟ କରିପାରିଲେନି ବୋଲି ମୁଁ ଭାବୁଛି, ସେଇଥିପାଇଁ ତାକୁ ଭାଙ୍ଗିକିରି ଅଳିଆ କଥାକୁ ପକାଇଛନ୍ତି। ଆକୁ ଗୁରୁତର ସହିତ ବିଚାର କରି କାର୍ଯ୍ୟାନୁଷ୍ଠାନ ହେବା ଉଚିତ।